ସତରେ କୁହନ୍ତୁ ଦାଦନ କାହିଁକି ଯାଉଛନ୍ତି ବାହାରକୁ? ଦାଦନ ଯାଉଛନ୍ତି ଭାଇ, 8000 ଉର୍ଦ୍ଧ ଯାଉଛନ୍ତି। ମୋର ପାଖରେ ପ୍ରମାଣ ଅଛି, ମୋର ପାଖରେ ପ୍ରମାଣ ଅଛି। 8000 ଉର୍ଦ୍ଧ ଯାଇଛନ୍ତି, 8000 ଉର୍ଦ୍ଧ ଯାଉଛନ୍ତି, ଦାଦନ ଯାଇଛନ୍ତି। ସରକାର ଏଠି ଯୋଜନା କରୁଛନ୍ତି, ବସୁଧା ହେଇଛି, କିନ୍ତୁ ଗାଁକୁ ପାଣି ଯାଉନାହିଁ। ପାଣିର ସମସ୍ୟା ତ ସବୁବେଳେ ରହୁଛି ସାର୍, ସବୁଦିନ ଆମେ ଯଦି ପାଣି ଗୋଟେ ବି ଯଦି ପିଇବା ଲାଗି ଆମେ ଯଦି ଆଣୁଛୁ ତାହେଲେ ନଦୀକେ ଯିବାକେ ପଡ଼ୁଛି। କଣ୍ଟାମାଲ ସମସ୍ୟା ମାଲମାଲ। ଆଚ୍ଛା, ନେତା ଜନତା ଭଲ ଭଲ ଅମାଟ ରଣା ମାଲେ ମାଲ। ପ୍ରତ୍ୟେକ ଗାଁର ପ୍ରତ୍ୟେକ ରାସ୍ତା ଖୋଳି ଦିଆଯାଇଛି, ସେଠି ପାଇପ ପକାଯାଇଛି, କିନ୍ତୁ ପାଣି ଆସୁନାହିଁ। ଖାଲି କଣ୍ଟ୍ରାକ୍ଟର ପୋଷିବା ପାଇଁ କାମ କରାଯାଉ। ଆଚ୍ଛା, ସବୁ କାଗଜରେ ପାଣି ପାଉଛନ୍ତି, ଆମ ଜମିର ଅବସ୍ଥା କାମ ଧିମା ଅଛି, ବହୁତ ପ୍ରୋବ୍ଲେମ ଥିଲା ସେଠି। ଆପଣ ଖାଲି କହିଦିଅନ୍ତୁ ପ୍ରୋବ୍ଲେମଟା କ'ଣ, ମୁଁ ବି ଜାଣିଛି। କଣ୍ଟାମାଳର ମନମୁଣ୍ଡାରୁ ଦେଖନ୍ତୁ ମହାପଞ୍ଚାୟତ, କଣ୍ଟାମାଳ ପାଣି ଦାଦନ ଦୁଃଖ। ରବିବାର ରାତି 8ଟାରେ ପ୍ରେଜେଣ୍ଟିଂ ସ୍ପନ୍ସର ରୁଣ୍ଡା ଷ୍ଟିଲ TMT ବାର ଏକଦମ ସଲିଡ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।